ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ? ଅପ୍ସନ୍ ଏ ରାଜସ୍ଥାନ, ଅପ୍ସନ୍ ବି କାଶ୍ମୀର, ଅପ୍ସନ୍ ସି ତାମିଲନାଡ଼ୁ, ଅପ୍ସନ୍ ଡି ଦିଲ୍ଲୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି କାଶ୍ମୀର। ନେକ୍ସଟ, କେଉଁ ଦେଶର ଲୋକମାନେ ଗଛରେ ଘର ନିର୍ମାଣ କରି ବାସ କରନ୍ତି? ଅପ୍ସନ୍ ଏ ସୁଡ଼ାନ, ଅପ୍ସନ୍ ବି କଙ୍ଗୋ ବେସିନ୍, ଅପ୍ସନ୍ ସି ଜାପାନ, ଅପ୍ସନ୍ ଡି ଭୁଟାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି କଙ୍ଗୋ ବେସିନ୍। ନେକ୍ସଟ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଅନ୍ତି? ଅପ୍ସନ୍ ଏ ମୟୂର, ଅପ୍ସନ୍ ବି ପାରା, ଅପ୍ସନ୍ ସି କାଉ, ଅପ୍ସନ୍ ଡି ଚେତକ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଚେତକ ପକ୍ଷୀ। ନେକ୍ସଟ, କେଉଁ ଜୀବ ମଣିଷ ପାଇଁ ଉପଯୋଗୀ ନୁହେଁ? ଅପ୍ସନ୍ ଏ କେଞ୍ଚୁଆ, ଅପ୍ସନ୍ ବି ମହୁମାଛି, ଅପ୍ସନ୍ ସି ମଶା, ଅପ୍ସନ୍ ଡି ଫିତାକୃମି। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଫିତାକୃମି। ନେକ୍ସଟ, ଭାରତରେ ପ୍ରଥମ ଥର ପାଇଁ କେଉଁ ପ୍ରଧାନମନ୍ତ୍ରୀ ନୋଟବନ୍ଦୀ କରିଥିଲେ? ଅପ୍ସନ୍ ଏ ନରେନ୍ଦ୍ର ମୋଦି, ଅପ୍ସନ୍ ବି ମୋରାରଜୀ ଦେଶାଇ, ଅପ୍ସନ୍ ସି ଜବାହରଲାଲ ନେହେରୁ, ଅପ୍ସନ୍ ଡି ଅଟଳ ବିହାରୀ ବାଜପେୟୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ମୋରାରଜୀ ଦେଶାଇ। ନେକ୍ସଟ, ଦୁନିଆରେ କେତେ କୋଟି ଲୋକ ସର୍ବଦା ମଦ୍ୟପାନ କରନ୍ତି? ଅପ୍ସନ୍ ଏ 2 କୋଟି, ଅପ୍ସନ୍ ବି 5 କୋଟି, ଅପ୍ସନ୍ ସି 6 କୋଟି, ଅପ୍ସନ୍ ଡି 7 କୋଟି। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି 5 କୋଟି। ନେକ୍ସଟ, କେଉଁ ଦେଶ ସବୁଠାରୁ ଅଧିକ କଞ୍ଚା ତେଲ ଆମଦାନୀ କରେ? ଅପ୍ସନ୍ ଏ ନରୱେ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଚୀନ, ଅପ୍ସନ୍ ଡି ଆମେରିକା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଚୀନ। ନେକ୍ସଟ, ସଂସ୍କୃତ ଭାଷା କେଉଁ ରାଜ୍ୟର ତୃତୀୟ ସରକାରୀ ଭାଷା ହୋଇଛି? ଅପ୍ସନ୍ ଏ କର୍ଣ୍ଣାଟକ, ଅପ୍ସନ୍ ବି କେରଳ, ଅପ୍ସନ୍ ସି ଉତ୍ତରାଖଣ୍ଡ, ଅପ୍ସନ୍ ଡି ହିମାଚଳ ପ୍ରଦେଶ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଉତ୍ତରାଖଣ୍ଡ। ନେକ୍ସଟ, କେଉଁ ପଶୁ ଚକୋଲେଟ୍ ଖାଇଲେ ମରିଯାଏ? ଅପ୍ସନ୍ ଏ ମଇଁଷି, ଅପ୍ସନ୍ ବି ଗାଈ, ଅପ୍ସନ୍ ସି କୁକୁର, ଅପ୍ସନ୍ ଡି ଛେଳି। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି କୁକୁର। ନେକ୍ସଟ, କେଉଁ ଗଛରେ ଦୁନିଆର ସବୁଠୁ ହାଲୁକା କାଠ ଅଛି? ଅପ୍ସନ୍ ଏ ଦେବଦାରୁ, ଅପ୍ସନ୍ ବି ପାପୁଲର, ଅପ୍ସନ୍ ସି ଶାଗୁଆନ, ଅପ୍ସନ୍ ଡି ବଲସା ଗଛ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ବଲସା ଗଛ। ନେକ୍ସଟ, କେଉଁ ରାଜ୍ୟରେ ଭାରତର ଶୁଦ୍ଧ ନଦୀ ପ୍ରବାହିତ ହୋଇଛି? ଅପ୍ସନ୍ ଏ ଆସାମ, ଅପ୍ସନ୍ ବି ମେଘାଳୟ, ଅପ୍ସନ୍ ସି କେରଳ, ଅପ୍ସନ୍ ଡି କାଶ୍ମୀର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ମେଘାଳୟ। ନେକ୍ସଟ, ଚାଉଳକୁ ଅତ୍ୟଧିକ ଧୋଇବା ଦ୍ୱାରା କେଉଁ ଭିଟାମିନ ନଷ୍ଟ ହୋଇଯାଏ? ଅପ୍ସନ୍ ଏ ଭିଟାମିନ୍ ସି, ଅପ୍ସନ୍ ବି ଭିଟାମିନ୍ ଏ, ଅପ୍ସନ୍ ସି ଭିଟାମିନ୍ B1, ଅପ୍ସନ୍ ଡି ଭିଟାମିନ୍ କେ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଭିଟାମିନ୍ B1। ନେକ୍ସଟ, ବୃନ୍ଦାବନ ଏକ୍ସପ୍ରେସ କେଉଁ ଷ୍ଟେସନ ମଧ୍ୟରେ ଚାଲିଥାଏ? ଅପ୍ସନ୍ ଏ ମଥୁରାରୁ ଦିଲ୍ଲୀ, ଅପ୍ସନ୍ ବି ଚେନ୍ନାଇରୁ ବାଙ୍ଗାଲୋର, ଅପ୍ସନ୍ ସି ମୁମ୍ବାଇରୁ ଦିଲ୍ଲୀ, ଅପ୍ସନ୍ ଡି ଲକ୍ଷ୍ନୌରୁ ମାଇସୋର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଚେନ୍ନାଇରୁ ବାଙ୍ଗାଲୋର। ନେକ୍ସଟ, ଏୟାର ଇଣ୍ଡିଆର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପ୍ସନ୍ ଏ ମୁମ୍ବାଇ, ଅପ୍ସନ୍ ବି ଦିଲ୍ଲୀ, ଅପ୍ସନ୍ ସି ଅହମ୍ମଦାବାଦ, ଅପ୍ସନ୍ ଡି ଚେନ୍ନାଇ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ
मुंबई। नेक्स्ट क्यों राज्य को भारत इथियोपिया कहा जाए? ऑप्शन ए मध्य प्रदेश, ऑप्शन बी झारखंड, ऑप्शन सी बिहार, ऑप्शन डी उत्तर प्रदेश। जदि यार सठिक उत्तर जानते तेज आमको कमेंट करूँ। आपको भल लगी तेज लाइक करूँ, सेयार करदे, सब्सक्राइब करूँ। रोची नमस्कार।